हेलो फ्रेंड्स, नमस्ते। जय जगन्नाथ। मु आपणकर प्रिय जेजेमा आंटी आई मौसी जहाँ कहले भी चलो आ स्वागत करसी मोर यूट्यूब चैनल संतोष गार्डनिंग एंड लाइफस्टाइल को। मु आज भाविकले सखाळ टिके रुसे बास करतिली पिलाने खाया पाइन लेट हेउची देखला आज सखाळ पडला परिट एबे आसिला। चलो जीवा आज कोन मु रुसे करची कोन करची सेटा सब देखिबा। मिल मेकर बिरयानी या कर पे समस्त खाइबू मुझे रेडी कर देची कटाकटी कर करेन्ट तो पल सब काट रखी। चल तो जीवा आगे आज रोष करदे भाविकली सका रोष करदेवि तापर सिला सिले अच्छे करी आिले जगह रही हूँ तैन तैन देख ला सका पलैला करेन्ट आई पार्लानी रोसे झीलता पिला कौन कौन सब कर खुआईदेला रोषेवास कर भिडियो जब भल लगे लाइक करूँ सांग सेयार करूँ चैनल को जब नुआ आनेल को सब्सक्राइब करूँ। चलो जी आज भिडियो आरंभ कर भात पाने बस आदि मो बारिस्ता पिंज छाड़देवि टे तेजपत्र अलच डालचीनी चक्री फुल गोलमरच टे लवंग टे पक आगे बसईदेवि भातटा बारिस्ता पाई पियाज पियाज रे चीनी टी गुले गिरे आमे बारिस्ता टा गो तैयार कर दवा। तोडे गुले दा फुला हबे मिल भी कर देबो गोड ये पके गिरे गरम पानी में बतरी रख दवा। बारिस्ता जामल भजा हे छी बाहर कर दवा बढ़िया तेल आम बसईद काटी देती गाजर आड़ गुटा मसला कसाई बसईद चाउल पकड़े आमर एट नर्माल घरे भात रांधे चाउल बिरीयी चाउल नहीं मुझे धोई आगु बतरे रखनी काठी मसला ना लुण पकड़ भात रेजा तो काढ़ी दवा पकई दे दि चामच अध पक लुण अदा रसुण पेस्ट पकईदे जीरा पाउडर धनिया पाउडर सब पकईद लंका पाउडर पकड़ा काश्मीरी लंका पाउडर टा पाए आलगा नेबी बेसी मसला किसी ने मुझे कम मसला ने झुकुड़ पानी पूरा बाहर कर भात टाण में गाड़ी दवा काढ़ी पुड़िया पकई पुड़िया काढ़ी मु बिरीयी मसलाटा पकईद लुण टे देख पकईद तरकारी दही पकईद आदर आम मिल मिक्सर देह दही मसला लुण लंका गुंड सब पक गुड़ टे आम आदर हलदी गुंड पकईना मिलमेदेह सब जहाँ पकई गुड़े दवा टे पकवा सबुआ लुण होगा लुणिया गुड़े दवा आगे भल लगे कषा एवं मिलमिकेट पकईद आ सारी तो मसलाटा कषा ही सारी तादे पानी टे देदे सीझे सब मो आलुटा भाजवाई करी तवर भाजीदेवि पिला खाई कि झील तरकारी करने कौन ना पिलाने खाईपर आपको तरकारी बसईदेव टे सीझे जाऊ एपटे ओल्ल
ତରକାରୀଟା ବସେଇ ଦେବି ମୁଁ। ଏବେ ତ ଆମର ମସଲାଟା କଷି ହେଇଛି, ଆମେ ଲେରିଙ୍ଗ ଦେଇ ଦବା, ଲେର ଲେର କରିଦବା ଟିକେ। ଚାଲନ୍ତୁ ଯିବା ଦେଖିବା ମୁଁ କେମିତି ଲେରିଙ୍ଗ କରୁଛି। ମୁଁ ଯେଉଁଟା ମୁହଁ ବାଲା ଡେକ୍ଚି ଗୋଟେ ନେଲି, ତସଲା ଗୋଟେ, ତା ଦେହରେ ପ୍ରଥମେ ସୋୟାବିନ କଷାଟାକୁ ପକେଇଦେଲି, ଅଧା ଅଧି ପକେଇଦେଲି ପୁରା ସୋୟାବିନ କଷାଟାକୁ। ତା ଉପରେ ଭାତଟା ଦେଇଦେଲି ଲେୟାରଟି, ତରକାରୀ ଲେୟାରଟି ଦେଇଦେଲି, ତା ଉପରେ ଭାତ ଲେୟାରଟି ଦେଇଦେଲି। ତାପରେ ମୁଁ ପକେଇଦେଲି ବାରିସ୍ତା, ଯେଉଁ ଛାଣିକି ରଖିଥିଲି ସେ ବାରିସ୍ତାକୁ ପକେଇଦେଲି। ବାରିସ୍ତାଟା ପକେଇ ସାରିକି ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର ପୁରା ଚୁନା ଚୁନା କାଟିକି ରଖିଛି। ପୋଦିନା ପତ୍ର କାଟିନି, ଧନିଆ ପତ୍ରଟା ଚୁନା ଚୁନା କାଟିଦେଇଛି। ପୋଦିନା ପତ୍ରଟା ସେମିତି ଅଗ ଜାଗ ଖାଲି ରଖିଥିଲି ମୁଁ, ତାକୁ ପକେଇଦେଲି ଧନିଆ ପତ୍ରକୁ ଆଉ ପୋଦିନା ପତ୍ରକୁ। ଗରମ ପାଣିରେ କେଶର ଟିକେ ମୁଁ ଭିଜିକି ରଖିଛି, ତା ଦେହରେ ମୁଁ ବିରିୟାନୀ ଏସେନ୍ସ ଟିକେ ପକେଇଦେଲି ବାସ୍ନା ପାଇଁ, ସେ ଯେଉଁ କେଶର ପାଣିଟାରେ ମୁଁ ମିଶେଇଦେଲି ଟିକେ, ଅଳ୍ପ ଟିକେ ପକେଇଛି। ପକେଇକିରି ମୁଁ ତା ଉପରେ ଘୁରେଇଦେଲି, ତାକୁ ଘୁରି ସାରି ପୁଣି ଆଉ ଥରେ ତରକାରୀଟା ପକେଇଦେଲି ଲେୟାରଟି, ସବୁ ତରକାରୀ ପକେଇଦେଲି। ତା ଉପରେ ପୁଣି ଆଉ ଥରେ ଭାତ ଦେଇଦେଲି ଲେୟାରଟି, ଦେଇସାରିକି ପୁଣି ଆଉ ଥରେ ସେଇଭଳି ପୋଦିନା ପତ୍ର, ଧନିଆ ପତ୍ର, ବାରିସ୍ତା, ଘିଅ ଟିକେ, ପୁଣି ଆଉ ଥରେ କେଶର ପାଣି ଟିକେ ସବୁ ପକେଇକିରି ମୁଁ ଏବେ କଭର କରିଦେବି। ଆଲୁମିନିୟମ ଫଏଲ ମୁଁ ଦୁଇ ପରସ୍ତ ଦେଇଦେଲି ଆଲୁମିନିୟମ ଫଏଲ, ତା ଉପରେ ପ୍ଲେଟ୍ ଗୋଟେ ରଖିକିରି ମୁଁ ଶିଳ ଗୁଡ଼ା ଆଉ ଗୋଟେ ପେଷଣା ଗୁଡ଼ାଟେ ତା ଉପରେ ଲେଦି ଦେଲି ଦମ ଦେବା ପାଇଁ। ମୁଁ ଆଉ ଏଇଠି ଅଟା କିଛି ଦେଇନି, ଲେରିଙ୍ଗ ତ ଦେଇଦେଇଛି। ଏବେ ଗୋଟେ ତାୱାଟେ ବସେଇଛି, ତାୱା ଗୋଟେ ଗରମ କରିଦେଇଥିଲି, ତାକୁ ମୁଁ ଟିକେ ଗରମ କରିଦେଇଛି। ଏଇ ଯେଉଁ ଲେରିଙ୍ଗ ଦେଇଛି ଡେକ୍ଚିଟାରେ, ତା ଉପରେ ପ୍ଲେଟ୍ ଗୋଟେ ରଖିକିରି ମୁଁ ରଖିଦେଇଛି ଶିଳ ଗୁଡ଼ା ଆଉ ଗୋଟେ ପେଷଣାଟି, ପେଷଣା ଗୁଡ଼ା ଗୋଟେ, ଶିଳ ଗୁଡ଼ା ଗୋଟେ, ପ୍ଲେଟ୍ଟା ଗୋଟେ ଲେଦିକିରି ରଖିଦେଇଛି। ଏବେ ଆକୁ ଲାଗିଯିବ ଷ୍ଟିମ୍ ଦେବା ପାଇଁ କେତେ ସମୟ, ପାଖାପାଖି 10-15 ମିନିଟ୍, 20 ମିନିଟ୍ ଖଣ୍ଡେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ତରକାରୀଟା ବି ହେଇଗଲାଣି ପିଲାମାନଙ୍କର, ତାପରେ ପିଲାମାନଙ୍କୁ ଖାଇବାକୁ ଦେବା, ତାଙ୍କର ରିଏକ୍ସନ୍ କ'ଣ ଦେଖିବା କ'ଣ କହୁଛନ୍ତି। ଏବେ ହେଇଯାଉ, ତାପରେ ଆପଣ ଆମକୁ ଦେଖେଇବେ। ତ ସାଙ୍ଗମାନେ ଏବେ ବିରିୟାନୀ ଦେଖିବା ହେଇଛି କି ନାହିଁ, ତାପରେ ପ୍ରଥମେ ପିଲାମାନଙ୍କୁ ଖାଇବାକୁ ଦେବା, ତା ଆଗରୁ ଝିଅକୁ ଚଖେଇବୁ ଝିଅ କ'ଣ କହୁଛୁ ଦେଖିବା, ଝିଅ ଚାଖି ସାରିଲା ପରେ ପିଲାମାନଙ୍କୁ ଖାଇବୁ ଭଲ ଲାଗୁଛି କି ନାହିଁ ତାକୁ ପଚାରିବା। ସିଏ ତ ଆଗରୁ ଖାଇବନି, ପିଲାମାନଙ୍କୁ ନ ଖୁଆଇଲେ ଚାଖିବା ପାଇଁ ଖାଲି କହିବା। ଚାଲନ୍ତୁ ଦେଖିବା ଏବେ ଆମର ବିରିୟାନୀର କ'ଣ ହେଇଛି ସବୁ। ବଢିଆ ବାସ୍ନା ହଉଛି, ଏବଂ ପୁରା ମାଂସ ତରକାରୀ ଭୁରିକା ବାସ୍ନା ହଉଛି, ବଢିଆ ଲାଗୁଛି ବାସ୍ନାଟା। ଆମର ଆଳୁ ତରକାରୀ ହେଇଯାଇଛି ଆଉ ଦହି ରାଇତା ତ ହେଇଯାଇଛି, ଏବେ ପିଲାମାନଙ୍କୁ ଖାଇବାକୁ ଦେବା। ଦେଖନ୍ତୁ ହେଇଯାଇଛି ଆମର ବିରିୟାନୀ, ଦହିର ରାଇତା, ଆଳୁ ତରକାରୀ ପିଲାମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ପିଲାମାନଙ୍କୁ ଖାଇବା, ପିଲାମାନଙ୍କର ରିଏକ୍ସନ୍ କ'ଣ ହେଉଛି, ଝିଅକୁ ଚାଖିବା ପାଇଁ କହିବା କ'ଣ ଲାଗୁଛି ଦେଖିବା, ତାପରେ ପିଲାମାନଙ୍କୁ ଖାଇବା। ଭଲ ଅଛି, ଟେଷ୍ଟ ନା ନା ନାଇଁ କହିଲୁ ବଡ଼ ପାଟି କରିକି କୁହ, ଏଠି ଏମିତି କହିଦେବ, ଏମିତି କହ ଟେଷ୍ଟି ସିନ୍ତି ନାଇଁ ଏମିତି। ସାଙ୍ଗମାନେ ଏବେ ତ ପିଲାମାନଙ୍କୁ ଖୁଆଇବୁ ଆମେ, ପିଲାମାନଙ୍କୁ ଖୁଆଇ ସାରିଲେ ଆମେ ଖାଇବୁ, ଆଉ ଏମାନେ ଯେମିତି ହଉଛନ୍ତି ଖୁଆଇକି ଆଉ ଭିଡିଓ କରିହଉନି। ବଢିଆ ତ ଲାଗୁଛି ମତେ, ପଖାଳ ଭାତ ଶାଗ ଭଜାଟା ପୁରା ଭଲ ଲାଗିଲା, କେବେ ଶୁଖୁଆ ଭଜାଟା ବଢିଆ ଟେଷ୍ଟ ଲାଗୁଛି, ଟିକେ ନାଇଁ ଭଲ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ଏବେ ଟାଇମ୍ କହିଲାଣି ଆପଣମାନେ ବି ଖାଆନ୍ତୁ ଆମେ ପିଲାମାନଙ୍କୁ ଖାଇବୁ ଏବେ ଆମେ ତ ଖାଉ ମୁଁ ତ ଖାଉଛି ଝିଅ ଖାଇବା ଆହୁରି ଖାଇନି ଆଉ ତାପରେ ରେଷ୍ଟ ନେବୁ ପିଲା ଦେଉଥିଲେ କାମ ଧନ୍ଦା ରଖିବି ଦେଖା ହେବ ମୁଁ ଏକ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ।